ତ ଏବେ ଚାଲିଛି ଲକଡାଉନ୍। ଏ ଲକଡାଉନ୍ କେତେ ଦିନ ଚାଲିବ ସେଇଟା ମଧ୍ୟ କେହି କହିପାରିବେ ନାହିଁ, କାରଣ କରୋନାର ଭ୍ୟାକ୍ସିନ୍ ଯେତେବେଳେ ନ ବାହାରିଛି ଆମେ ଲକଡାଉନ୍ ଭିତରେ ରହିବା ହିଁ ରହିବା। ଆଉ ବହୁତ ଜଣ ଏବେ ଘରେ ବସିକି ଲୁଡ଼ୁ ଖେଳୁଥିବେ ନିହାତି, ସେମାନେ ଲୁଡ଼ୁ ଖେଳିବା ପାଇଁ ଟାଇମ୍ ବିତାଉଥିବେ, 4 ମାସ ହେଲା ମଧ୍ୟ ଲୁଡ଼ୁ ଖେଳୁଥିବେ, କିନ୍ତୁ ଆପଣଙ୍କୁ ଲୁଡ଼ୁ ଖେଳିକି ମିଳିଛି କ'ଣ? କିଛି ବି ମିଳିନି ଏବେ ସୁଦ୍ଧା। ତ ମୁଁ ଆଜି ଆପଣଙ୍କୁ ଏମିତି ଟ୍ରିକ୍ସ କହିବି ଯେଉଁ ଟ୍ରିକ୍ସ ସାହାଯ୍ୟରେ ଆପଣ ଲୁଡ଼ୁ ଖେଳିକି ପଇସା କମାଇ ପାରିବେ, 500, 1000, 100, 200 ଏମିତି ଆପଣଙ୍କର ପକେଟ୍ ମନି ତ ଗ୍ୟାରେଣ୍ଟେଡ଼୍ ଉଠାଇ ପାରିବେ। ତ ମୁଁ ନନ୍ଦୁ ଆପଣ ଦେଖୁଛନ୍ତି BL ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଟ୍ରିକ୍ସକୁ ଫାଷ୍ଟରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି କମେଣ୍ଟ ଲାଇକ୍, ଆଉ କିଛି ପ୍ରୋବ୍ଲେମ୍ ହେଲେ ମୋତେ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଇ ସିଓର ଦେବି। ତ ଚାଲନ୍ତୁ ଡେରି ନ କରି କେମିତି ଲୁଡ଼ୁରୁ ପଇସା କମାଯାଏ ଆମେ ଆଜି ଭିଡ଼ିଓରେ ଜାଣିନେବା। ତ ଫାଷ୍ଟ କଥା ହେଉଛି ଆପଣ ଏମିତି ଦେଖୁଥିବେ ଆପ୍ଲିକେସନ୍ କେମିତି ଡାଉନଲୋଡ଼୍ କରିବେ। ଫାଷ୍ଟ ଏମିତି ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖୁଥିବା ଟାଇମ୍ରେ ଆପଣ ଏମିତି ଟାଇଟେଲ୍କୁ ଟଚ୍ କରିବେ। ଟାଇଟେଲ୍କୁ ଯେତେବେଳେ ଟଚ୍ କରିବେ ଆପଣ ସେମାନେ ଲେଖାଇଥିବେ ଲୁଡ଼ୁ ସ୍କିଲ୍, ତାପରେ ଆପଣଙ୍କ ରେଫରାଲ୍ କୋଡ଼୍ ଯେମିତି ହେଇଥିବ RS169 ରେଫରାଲ୍ କୋଡ଼୍ ମଧ୍ୟ ଭଲକି ମନେ ରଖନ୍ତୁ, ଆଉ ଲୁଡ଼ୁ ସ୍କିଲ୍ ଲେଖାଇଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ମାନେ ଆପଣଙ୍କୁ ତ ଭଲକି ଶୁଣନ୍ତୁ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି। ତ ସାଉଣ୍ଡ ଟିକେ ଇଆଡ଼ୁ ସିଆଡ଼ୁ ଆସିପାରେ, ତ ଆପଣ ଭଲକି ଦେଖନ୍ତୁ। ତ ଫାଷ୍ଟ ଆପଣଙ୍କ ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼୍ ଆପ୍ ଲେଖାହୋଇଥିବ, ସେ ଡାଉନଲୋଡ଼୍ ଆପ୍ରେ ଆପଣ ଓକେ କରିବେ। ଓକେ ଉପରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହୋଇଯିବ। ଯଦି ବି ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଉନି ତାହେଲେ ଉପରେ ଆପଣଙ୍କ ଡାଉନଲୋଡ଼୍ ନାଓ ବଟନ୍ ଅଛି, ସେ ଉପରେ କ୍ଲିକ୍ କରିବେ, ନହେଲେ ତଳେ ପପ୍ଅପ୍ ଆସିଯିବ, ଆପଣ ଡାଉନଲୋଡ଼୍ରେ କ୍ଲିକ୍ କରିବେ, ତାପରେ ଡିଟେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କର ଦେଖିବେ ଉପରେ ଡାଉନଲୋଡ଼୍ ହେଉଥିବେ, ଏମିତି ଦେଖିବେ ଡାଉନଲୋଡ଼୍ ହେବା ଚାଲିଛି। ତ ଡାଉନଲୋଡ଼୍ କମ୍ପ୍ଲିଟ୍ ହୋଇଯାଉ, ମୁଁ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କୁ କହିବି କେମିତି ଆପଣ ଲୁଡ଼ୁ ଖେଳିବ ପଇସା କମାଇ ପାରିବେ। ତ ଓକେ ଡାଉନଲୋଡ଼୍ ହୋଇସାରିଲା ପରେ ଆପଣ କ'ଣ କରିବେ, ସିମ୍ପଲ୍ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିଦେବେ ପୁରାପୁରି ମାନେ ପ୍ରଫେସନାଲ୍ ଆପ୍ଲିକେସନ୍, ଆଉ ଫେକ୍ ଆପ୍ଲିକେସନ୍ ନୁହଁ। ବହୁତ ଫେକ୍ ଆପ୍ଲିକେସନ୍ ଏମିତି ଅଛି ଆପଣଙ୍କୁ ଲୁଡ଼ୁ ଖେଳିବା ବାହାନାରେ ଲୁଟି ପକାନ୍ତି। ତ ତାପରେ ଆପଣ ଓପନ୍ରେ କ୍ଲିକ୍ କରିବେ, ତାପରେ ଯେତେବେଳେ ଓପନ୍ରେ କ୍ଲିକ୍ କରିବେ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣଙ୍କୁ ଆଲାଉ କରିଦେବେ, ଅଯଥା ପରମିସନ୍ ଏ ଆପ୍ଲିକେସନ୍ ନେଉନି, ତେଣୁ ଆପଣଙ୍କର ଡରିବାର ନାହିଁ। ତ ସିମ୍ପଲ୍ ଆପଣଙ୍କୁ ଲେଖା ହେଇଥିବ ଫେସବୁକ୍ ମୋବାଇଲ୍ ନମ୍ବର୍, ଏଣ୍ଟର୍ ପାସୱାର୍ଡ଼, ଫର୍ଗେଟ୍ ପାସୱାର୍ଡ଼, ଆଉ ରେଜିଷ୍ଟର୍ ହିଅର୍। ତ ଆପଣ ରେଜିଷ୍ଟର୍ ହିଅର୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର କ'ଣ କରିବେ, ୟୁଜର୍ ନେମ୍, ମୋବାଇଲ୍ ନମ୍ବର୍, ଏଣ୍ଟର୍ ଇମେଲ୍ ଆଇଡ଼ି, ଏଣ୍ଟର୍ ପାସୱାର୍ଡ଼, ଆଉ ରେଫରାଲ୍ କୋଡ଼୍। ରେଫରାଲ୍ କୋଡ଼୍ ମୁଁ ଆପଣଙ୍କୁ ଦେଖାଇଦେଉଛି ଯେ RS ଓଡ଼ିଆରେ ହେଇଗଲା RS169। ଓକେ, ତାପରେ ଆପଣଙ୍କର ମୁଁ ଏସବୁ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଉଛି। ତ ଫାଷ୍ଟ ଆପଣଙ୍କର ୟୁଜର୍ ନେମ୍, ଯେମିତି ଗୋଟେ ୟୁନିକ୍ ୟୁଜର୍ ନେମ୍, ତାପରେ ଆପଣଙ୍କର ମୋବାଇଲ୍ ନମ୍ବର୍, ଆପଣଙ୍କ ମୋବାଇଲ୍ ନମ୍ବର୍, ତାପରେ ଆପଣଙ୍କର ଇମେଲ୍ ଆଇଡ଼ି, ପାସୱାର୍ଡ଼, ରେଫରାଲ୍ କୋଡ଼୍। ତାପରେ ଆପଣ ଏଠି କ୍ଲିକ୍ କରିବେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍, ତାପରେ ଆପଣଙ୍କ ରେଜିଷ୍ଟର୍ ନାଁରେ କ୍ଲିକ୍ କରିବେ। ତ ରେଜିଷ୍ଟର୍ ନାଁରେ ଯେତେବେଳେ କ୍ଲିକ୍ କରିବେ ଆପଣଙ୍କର ଗୋଟେ OTP ଆସିବ, ଯେଉଁ ମୋବାଇଲ୍ ନମ୍ବର୍ ରେଜିଷ୍ଟର୍ ପାଇଁ ଦେଇଥିବେ, ଯେମିତିକି OTP ଆସିଗଲା ମୋର, ମୁଁ କପି କରିଦେଉଛି, ତାପରେ ଏଠି ପେଷ୍ଟ କରିଦେବି, ପେଷ୍ଟ। ଓକେ, ତାପରେ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଦେଖିପାରିବେ ଯେ ଆପଣଙ୍କର ଆପ୍ଲିକେସନ୍ କମ୍ପ୍ଲିଟ୍। ତାପରେ ଆପଣ ୱାଲେଟ୍ ଅପ୍ସନ୍, ଆପଣଙ୍କର ବାଲାନ୍ସ କେତେ ଅଛି ଦେଖିପାରିବେ, ଉପରେ ଆପଣ ୱାଲେଟ୍ ଅପ୍ସନ୍ ଦେଖିପାରିବେ, ମୋର 25 ଟଙ୍କା ପଡ଼ିଛି, ଯେଉଁ 25 ଟଙ୍କା ଥ୍ରୋରେ ଦେଖିପାରିଲେ ସାଇନ୍ ଅପ୍ କଲେ ରେଫରାଲ୍ କୋଡ଼୍ ଲଗାଇକି ଆପଣଙ୍କୁ 25 ଟଙ୍କା ମିଳିଗଲା। ତ ଆପଣଙ୍କର ଦେଖିପାରୁଥିବେ ଏଠି 2-player ଗେମ୍ ଅଛି, 4-player ଗେମ୍ ଅଛି, ଟୁର୍ଣ୍ଣାମେଣ୍ଟ ଅଛି। 2-player ମାନେ ଆପଣଙ୍କୁ ମୁଁ ବୁଝାଉଛି ଯେ 2-player ମାନେ ଆପଣଙ୍କ ରେଣ୍ଡମ୍ଲି, ଫାଷ୍ଟ ଆପଣ ଯେମିତି ଗେମ୍ ଖେଳନ୍ତି ଲୁଡ଼ୁରେ ଗୋଟେ କଲର୍ ସିଲେକ୍ଟ କରିବା ପାଇଁ ପଡ଼ିବ, ରେଣ୍ଡମ୍ଲି 20 ଟଙ୍କା, 75 ଟଙ୍କା, 20 ଟଙ୍କା ଏମିତି ଆପଣଙ୍କର ଏଣ୍ଟ୍ରି ଫିସ୍ ଅଛି। ଯେଉଁ ଏଣ୍ଟ୍ରି ଫିସ୍ ଆପଣଙ୍କୁ 25 ଟଙ୍କା ତ ୱାଲେଟ୍ ବାଲାନ୍ସ ମିଳିଯାଉଛି, ଆପଣ ରେଫର୍ କଲେ ମଧ୍ୟ କିଛି କିଛି ପଇସା କମାଇପାରିବେ, କିଛି କ'ଣ 100 ଉପରକୁ ମଧ୍ୟ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଇବି, ଭିଡ଼ିଓରେ ଦେଖି ଚାଲନ୍ତୁ। ତାପରେ ଆପଣ ପ୍ଲେ କଲା ମାନେ ଆପଣଙ୍କୁ ରେଣ୍ଡମ୍ ପ୍ଲେୟାର୍ ମିଳିବ, ମାନେ ଆପଣ ଯେମିତି ପ୍ଲେ କରୁଛନ୍ତି ଆଉ ସେମିତି ପ୍ଲେୟାର୍ ଅଛନ୍ତି ଲୁଡ଼ୁ ସ୍କିଲ୍ ଆପ୍ଲିକେସନ୍ରେ, ସେମାନେ ମଧ୍ୟ ଯେମିତି ଆପଣ ଲୁଡ଼ୁର ଗେମ୍ ଖେଳନ୍ତି ଲୁଡ଼ୋ ଗେମ୍ରେ ଅନଲାଇନ୍ରେ, ଅଲଗା ଅଲଗା ପ୍ଲେୟାର୍ ମାନେ ଅନଲାଇନ୍ ଥାନ୍ତି, ଆପଣ ଅନଲାଇନ୍ ଖେଳନ୍ତି ତ ଆପଣଙ୍କୁ ସେଠି କେବଳ ମଜା ମିଳେ, କିନ୍ତୁ ଏଠି ଅନଲାଇନ୍ ଖେଳିବାରେ ଆପଣଙ୍କୁ ପଇସା ମିଳିବ। ତ ଗେମ୍ ଖେଳିକି ଆପଣ ରେଣ୍ଡମ୍ ପ୍ଲେୟାର୍ ସିଲେକ୍ଟ କରିକି CSC ଆଡ଼ୁ ପଇସା ଲଗାଇବେ, ଆପଣ ଇଆଡ଼ୁ ପଇସା ଲଗାଇବେ, ଆପଣ ଜିତିଲା ମାନେ ଆମମାନେ ଆଚ୍ଛା କେସା ପଇସା କମାଇ ପାରିବେ। ତ ବେକ୍ ମାରିଦେବେ, ମୁଁ ଆପଣଙ୍କୁ ଦେଖାଇ ପାରିବିନି ଖେଳ କେମିତି ଖେଳାଯାଏ, କାରଣ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ସିମ୍ପଲ୍ ଆପଣ ସମସ୍ତେ ଜାଣିଛନ୍ତି ଲୁଡ଼ୁ କେମିତି ଖେଳାଯାଏ। ତ 2-player ଅଛି, 4-player ସହିତ କଣ୍ଟେଷ୍ଟ ଲଗାଇଲେ ଆପଣ ପଇସା ଜିତିପାରିବେ, ଯେମିତିକି ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କଲେ ଆପଣ ଦେଖିପାରୁଥିବେ ଯେମିତିକି ମୋ ରେଫରାଲ୍ କୋଡ଼୍ ଅଛି, ଆପଣ ଯଦି ଇନଭାଇଟ୍, ମୁଁ ଯେମିତି କହିଥିଲି 100 ଟଙ୍କା ଉପରକୁ ମଧ୍ୟ ଇନକମ୍ କରିପାରିବେ, ଗେଟ୍ ଅପ୍ ଟୁ 150 ରୁପିଜ୍। ତ ତାପରେ ଆପଣ ନିଜର ମାନେ ଆପଣଙ୍କର ଏମିତି ଲୋଗ ଦେଖାଉଥିବ, ସେ ଲୋଗ ଉପରେ କ୍ଲିକ୍ କଲେ ପ୍ରୋଫାଇଲ୍ ଅପ୍ସନ୍ରେ, ତ ଆପଣ ଭାବିବା ପରେ ମୁଁ କେମିତି ୱିଡ୍ରୋ କରିବି। ତ ଆପଣଙ୍କୁ ଗୋଟେ ସିମ୍ପଲ୍ KYC ଅପ୍ସନ୍ ଅଛି, ସେ KYC ଅପ୍ସନ୍କୁ ଆସିବା ପାଇଁ ପଡ଼ିବ। KYC ଅପ୍ସନ୍କୁ ଆସିଲେ ଆପଣ ଆଧାର କାର୍ଡ଼ ଡିଟେଲ୍ ଦେଇଦେବେ, ପାନ୍ କାର୍ଡ଼ ଡିଟେଲ୍ ଦେଇଦେବେ, ବ୍ୟାଙ୍କର ଡିଟେଲ୍ ଦେଇଦେବେ। ଡିଟେଲ୍ ଦେଇସାରିଲା ପରେ ଆପଣଙ୍କର KYC କମ୍ପ୍ଲିଟ୍ ହୋଇଯିବ, ସିମ୍ପଲ୍ ଆଧାର କାର୍ଡ଼ର ଫଟୋ, ପାନ୍ କାର୍ଡ଼ର କିଛି ଡିଟେଲ୍, ଆଉ ବ୍ୟାଙ୍କର କିଛି ଡିଟେଲ୍। ତାପରେ ଆପଣ ସିମ୍ପଲ୍ ସପୋର୍ଟ ଅପ୍ସନ୍ରେ କ୍ଲିକ୍ କରିକି ଆପଣ ମଧ୍ୟ ମେସେଜ୍ ଟାଇପ୍ କରିପାରିବେ, କିଛି ଯଦି ପ୍ରୋବ୍ଲେମ୍ ଅଛି, ସପୋର୍ଟ ସିଷ୍ଟମ୍ 100% ବଢ଼ିଆ ଭାବେ କାମ କରୁଛି। ମାଇ ପ୍ରୋଫାଇଲ୍ ଆପଣ ଦେଖିପାରୁଥିବେ କେତେ ବାଲାନ୍ସ ଆପଣଙ୍କର ଅଛି, କେତେ ଜିତିଛନ୍ତି, ମାଇ ଟ୍ରାନ୍ଜାକ୍ସନ୍ ଆପଣ ଦେଖିପାରିବେ, କେତେ ୱିଡ୍ରୋ କରିଛନ୍ତି, ରେଫରାଲ୍ ବୋନସ୍ କେତେ ପାଇଛନ୍ତି, ଆଉ ସବୁ ଟ୍ରାନ୍ଜାକ୍ସନ୍ ଆପଣ ଦେଖିପାରିବେ। ତ ଏଇଟା ହେଉଛି ପ୍ରୋଫାଇଲ୍ ଅପ୍ସନ୍।
ତ ମୋତେ ଆପ୍ଲିକେସନର ସବୁଠୁ ଇଣ୍ଟରଫେସ୍ ବହୁତ ବଢ଼ିଆ ଲାଗୁଛି, ମାନେ ହ୍ୟାଙ୍ଗ ବି ନାହିଁ ଆଉ ସ୍ମୁଥ ଲୋଡ଼୍ ହେଉଛି। ତ ସିମ୍ପଲ ଆପଣ ୱାଲେଟ୍ ଅପ୍ସନ୍ରେ ଆପଣ କେତେ ଟଙ୍କା ଅଛି ଆପଣଙ୍କ ୱାଲେଟ୍ରେ ଆପଣ ଚେକ୍ କରିପାରିବେ ଯେ ମୋର ଏତିକି ଟଙ୍କା ୱାଲେଟ୍ରେ ଅଛି। 25 ଟଙ୍କା ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ଦେଇଦେଉଛି ଆପ୍ଲିକେସନ୍, ଯେଉଁଟାକି ଆପଣ ଟୁ ପ୍ଲେୟାର୍ ସିଲେକ୍ଟ କରିକି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିମ୍ପଲ ଆପଣ କଲର୍ ସିଲେକ୍ଟ କରିବେ, କଲର୍ ସିଲେକ୍ଟ କଲାପରେ 20 ଟଙ୍କା ମୁଁ ଏଣ୍ଟ୍ରି କରିକି ଖେଳୁଛି। ତ ପ୍ଲେରେ କ୍ଲିକ୍ କରିବେ, ତାପରେ ଆପଣ ଦେଖିପାରୁଥିବେ ସେ ଯେମିତି ସର୍ଚିଂ ହେଲା, ତାପରେ ଟସ୍ ପଡ଼ିବ, ଟସ୍ ପଡ଼ିସାରିଲା ପରେ ତାପରେ ଗେମ୍ ଖେଳିବା ଷ୍ଟାର୍ଟ ହୋଇଯିବ। ଯେମିତି ଦେଖିପାରୁଥିବେ ବିଏଲ୍ ଟ୍ରିକ୍ସ ଓଡ଼ିଆ ଗେମ୍ ପଡ଼ିବା ଷ୍ଟାର୍ଟ ହୋଇଗଲା। ତ ଏମିତି ବିଏଲ୍ ଟ୍ରିକ୍ସ ହେବ ୱନ୍ ଦି ଟ୍ରସ୍। ତାପରେ ଆପଣ ସିମ୍ପଲ ରୋଲିଂ ଫର୍ ରେଣ୍ଡମ୍ ବୁଷ୍ଟର, ତାପରେ ଆପଣ ଦେଖିପାରୁଥିବେ କେମିତି ଷ୍ଟାର୍ଟ ହେଉଛି। ସିମ୍ପଲ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ, ଧରାଯାଉ ମୁଁ ଗୋଟେ ବୁଷ୍ଟର ସିଲେକ୍ଟ କଲି 3। ତାପରେ ଆପଣଙ୍କର କେବଳ ଯେମିତିକି ଗେମ୍ ଖେଳନ୍ତି ନା ଆପଣଙ୍କ ରୋଲ, ମାନେ ଏମିତି ସିମ୍ପଲ ଆପଣ ଦେଖିପାରୁଥିବେ ଏଇ ଯେଉଁ ଡାଇସ୍ ଅଛି, ସେ ଡାଇସ୍ ଉପରେ କ୍ଲିକ୍ କଲା ମାନେ ଦେଖିପାରୁଥିବେ 6 ପଡ଼ିଗଲା। ତ ତାପରେ ପୁଣି 6 ପଡ଼ିଲା, ଦେଖିପାରୁଥିବେ ବହୁତ ମାନେ ଇଜି ଗେମ୍ ଭାଇ। ଆପଣ ଯେମିତି ଲୁଡ଼ୁ ଖେଳନ୍ତି ନା ସେଇଭଳିଆ ଲୁଡ଼ୁ ଖେଳିବେ, ପୁଣି 2 ପଡ଼ିଲା ପ୍ଲେ ହେଲା, ତାପରେ ସିଏ ପକାଇବ। ତ ଏଇଭଳିଆ କିଛି ଚାଲିବ ଲୁଡ଼ୁ ଖେଳ, ଯେଉଁଟାକି ଆପଣ ଜିତିପାରିବେ। ତ ମଝିରେ କ୍ୱିଟ୍ କଲେ ସିଏ ଜିତିଯିବ, ଯେମିତିକି ଆପଣ ଲୁଡ଼ୁରେ କ୍ୱିଟ୍ କରିଦେଲେ ସେମାନେ ଜିତିଯାଆନ୍ତି, ତ ସେଇଭଳିଆ ସିଏ ଜିତିଯିବ। ତ ସିମ୍ପଲ ଆପଣ ଲୁଡ଼ୁ କେବଳ ଚାଲ ଚଲେଇବାର ଅଛି, ବାସ୍ ପଇସା ଜିତିବାର ଅଛି। ତ ୱିନ୍ କଲା ମାନେ ଆପଣଙ୍କୁ 34 ଟଙ୍କା ମିଳିଯିବ, 20 ଟଙ୍କା ଇନଭେଷ୍ଟ, ଦେଖିପାରୁଥିବେ 20 ଟଙ୍କା ଇନଭେଷ୍ଟ। ୱିନ୍ କଲା ମାନେ ଆପଣଙ୍କୁ 34 ଟଙ୍କାର ପ୍ରଫିଟ୍ ହୋଇଯିବ। ତ ସିମ୍ପଲ ଦେଖିପାରୁଥିବେ ମୋର ବଢ଼ିଆ ଲକ୍ ଅଛି, ମୋର ଲକ୍ ମାନେ ତା'ର 6 ପଡ଼ିନାହିଁ ଏତେ ପର୍ଯ୍ୟନ୍ତ, ତ ମୋର କିନ୍ତୁ 6 ପଡ଼ି ଚାଲିଛି। ତ ଆଶା କରିବି ମ୍ୟାଚ୍ ମୁଁ ଜିତିଯିବି, ଆଉ ଯେତେ ଶୀଘ୍ର ମୋର ପଇସା ହେବ ମୁଁ ୱିଡ୍ର କରିକି କିଛି ଚକୋଲେଟ୍ ଇତ୍ୟାଦି ଖାଇପାରିବି। ତ ରହୁଛି, ଜୟ ଜଗନ୍ନାଥ।